ଭୁବନେଶ୍ୱରରୁ ଦୁଇଟି ଚୋରା ବନ୍ଧୁକ ଜବତ ଜଣେ ଗିରଫ ଭୁବନେଶ୍ୱରରୁ ଆଜି ଅପରାହ୍ନରେ ବିଶେଷ ସୂତ୍ରରୁ ଖବର ପାଇ ଭରତପୁର ଥାନା ପୁଲିସର ସବ୍ଇନ୍ସପେକ୍ଟର ମାନସ ରଞ୍ଜନ ମଲ୍ଲିକଙ୍କ ତତ୍ବଧାନରେ ଏକ ଦଳ ଅତର୍କିତ ଚଢ଼ାଉ କରି ଭରତପୁର ଥାନା ଅନ୍ତର୍ଗତ କୋଳଥିଆ ଅଞ୍ଚଳରୁ ପଶ୍ଚିମବଙ୍ଗ ଘେଟୁଆ ଗ୍ରାମର ବାବୁଜାନ୍ କାଁ ନାମକ ଜୈନିକ ଯୁବକଙ୍କୁ ଗିରଫ କରିଛନ୍ତି ଗିରଫ ସମୟରେ ତା ନିକଟରୁ ଦୁଇଟି ବନ୍ଧୁକ ଓ ଦଶ ରାଉଣ୍ଡ ଜିରୋ ପଏଣ୍ଟ ଟୁ ଟୁଇର ଜୀବନ୍ତ ଗୁଳି ଜବତ କରିଥିବା ସୂଚନା ମିଳିଛି ଜବତ ହୋଇଥିବା ବନ୍ଧୁକ ଓ ଗୁଳି ସମ୍ପର୍କୀୟ କୌଣସି ବିଧିବଦ୍ଧ ପ୍ରମାଣପତ୍ର ପୋଲିସକୁ ଦେଖାଇ ନ ପାରିବାରୁ ତାକୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି